ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ଆଜି ରାଜ ସାନ୍ଭିକୁ କାନ ଧରି ଉଠ୍ ବସ୍ କରିବେ ଆଉ ସାନ୍ଭି ଉଠ୍ ବସ୍ ହେଉଥିବେ। ସାନ୍ଭି କହିବେ, "ଭାଇ, ସେତିକି ଥାଉ, ମୋର ଗୋଡ଼ କାଟୁଛି ଭାଇ।" ତାପରେ ରାଜ କହିବେ, "ହଁ, ହଉ, ଥାଉ ଥାଉ, ସେତିକି ଥାଉ।" ତାପରେ ସାନ୍ଭି କହିବେ, "ମୁଁ ତତେ ବ୍ରହ୍ମ ରାକ୍ଷସ ବୋଲି କହିଲି ବୋଲି ମତେ ତୁ ଉଠ୍ ବସ୍ କରୁଛୁ। ହେଲେ ଭାଇ, ଭାଉଜ ତ ତତେ ଏତେ ଥର କହୁଛନ୍ତି, ତୁ ତ ଭାଉଜକୁ କିଛି କହୁନୁ, କହିପାରୁନୁ ଆଉ ଭଉଣୀକୁ ଏଇଠି ଉଠବସ୍ କରୁଛୁ।" ରାଜ କହିବେ, "କେତେ ଥର କହିସାରିଲିଣି, ସେ ଶୁଣୁନାହାନ୍ତି, ମୁଁ କଣ କରିବି?" ସାନ୍ଭି କହିବେ, "ଆଚ୍ଛା, ସେଥିପାଇଁ ସବୁ ଅତ୍ୟାଚାର ତାହେଲେ ଭଉଣୀ ଉପରେ ହଉଛି।" ତାପରେ ରାନୀ କହିବେ, "ହଉ ଛାଡ ଭାଇ, ହଉ, ତୋ ଆଗକୁ ତୋ ପ୍ଲାନଟା କଣ କହିଲୁ ମତେ? ଆରେ, ତୋର ଏବେ ନୂଆ ନୂଆ ବାହାଘର ହୋଇଛି ପରା, ଘରକୁ ନୂଆ ଭାଉଜ ଆସୁଛନ୍ତି ପରା, ତାପରେ ପ୍ଲାନ କଣ କହୁନୁ?" ଏମିତି କହି ସାନ୍ଭି ରାଜକୁ ଚିଡଉଥିବେ। ରାଜ କହିବେ, "ଏ ଆଣ୍ଟି ମାନଙ୍କ ପରି ପ୍ଲାନ କଣ ପଚାରୁଛୁ?" ସାନ୍ଭି କହିବେ, "ଶୁଣ ଶୁଣ ଶୁଣ, ପଚାରିବି ନି ତ କିଏ ପଚାରିବ? ମୋ କହିବା ମାନେ, ତୁ ଭାଉଜ ସହିତ ଝଗଡା କରିବୁ ନା କିଛି ରୋମାଣ୍ଟିକ ସିନ୍ କ୍ରିଏଟ କରିବୁ?" ରାଜ କହିବେ, "ତାଙ୍କ ସହିତ ମାନେ କାହା ସହିତ?" ସାନ୍ଭି କହିବେ, "ଇଏ ମ, ଆମ ଘର କାମବାଲି ସରିତା ସହିତ।" ରାଜ ରାଗ ତମ ତମ ହୋଇ ଯାଉଥିବେ ଆଉ, "ଭାଇ, ମୁଁ ଭାଉଜଙ୍କ କଥା କହୁଥିଲି।" ରାଜ ତାପରେ ରାଜ ରାନୀକୁ ନେଇ ଯାଉଥିବେ ଆଉ ରାଜ କହିବେ, "ରାନୀ, ଏତେ ପଚାରିଲା ପରେ ବି ତମେ ମୋର ମାଙ୍କ ବିଷୟରେ କିଛି ବି କହିଲନି।" ତ ରାନୀ କହିବେ, "ତମେ ତମ ମାଙ୍କୁ ବହୁତ ଭଲ ପାଅ ନା?" ରାଜ କହିବେ, "ହଁ।" ରାନୀ କହିବେ, "ସେ ଯଦି ତମ ସାମ୍ନାକୁ ଆସିଗଲେ ତମେ ବହୁତ ଖୁସି ହେଇଯିବ ନା?" ଆଉ ଠିକ ସେତିକି ବେଳେ ରାଜର ମା ଗାଡି ସାମ୍ନାକୁ ଆସିଯିବେ, ତାଙ୍କ ମାଙ୍କ ସହିତ ଗାଡିରେ ଧକ୍କା ହେଇଯିବେ ଆଉ ସେ ତଲେ ପଡିଯିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ସତରେ କଣ ରାଜ ତାଙ୍କ ନିଜ ମାକୁ ଫେରେଇ ପାଇବେ ନା ସିରିଏଲରେ ଆଉ କିଛି ଟ୍ୱିଷ୍ଟ ଆସିବାକୁ ଯାଉଛି? ଯଦି ରାଜ ଆଉ ରାନୀକୁ ଆପଣମାନେ ଭଲ ପାଉଥିବେ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ।